Hello friends, welcome to my channel. ତ ଏଇଟା ଦେଖ, ଆସିଗଲା ଓଏସଟିଟି। ଏଇ ବର୍ଷର ଫ୍ରେଶ୍ ଓଏସଟିଟି ଆସିଗଲା, କାହିଁକି ନା ଆଗକୁ ତୁମର ଆସିବାର ଅଛି ଏସ୍ଏସ୍ବି ଟିଜିଟି ଆଉ ଏଲ୍ଟିଆର୍ ଆସିବାର ଅଛି। ତ ସେଇଥିପାଇଁ ଓଏସଟିଟି ଆସିଗଲା, ତା ପୂର୍ବରୁ ତ ଆସିବାର ହିଁ ଥିଲା। ତ ଦେଖ, ୟାର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି? ୟାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି କେବେଠୁ ନା କାଲିଠାରୁ ଷ୍ଟାର୍ଟ ହେଉଛି। 11 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, 11/12ରୁ ଷ୍ଟାର୍ଟ ହେଉଛି, ଡିସେମ୍ବର 11ରୁ। ସରିବ କେବେ ନା 22 ତାରିଖ। 22 ତାରିଖ ରାତି ମାନେ 11ଟା 12ଟା ଭିତରେ ସରିବ ଆଉ, 22 ତାରିଖ। ତ ୟାର ପେମେଣ୍ଟ ଫିଲ୍ ଡେଟ୍ ଅଛି କେବେ? 21 ତାରିଖ। ତ ଆପ୍ଲିକେସନ୍ ସବମିଟ୍ ପାଇଁ ଅଛି 22 ତାରିଖ ଆଉ ପେମେଣ୍ଟ ପାଇଁ ଅଛି କେତେ? 21 ତାରିଖ ସୁଦ୍ଧା ତୁମକୁ ପେମେଣ୍ଟ କରିଦେବା ପାଇଁ ପଡ଼ିବ। ତାପରେ ସବମିଟ୍ ମାରିଲେ ଚଳିବ। 22 ତାରିଖ ଲାଷ୍ଟ ଡେଟ୍ ଅଛି। ହେଲା, ତାପରେ କ'ଣ ଅଛି? ତାପରେ କ'ଣ ଏକ୍ଜାମ୍ ଡେଟ୍ ତୁମର କେବେ ଅଛି ଦେଖିବା। ତୁମର ଏଠି ଏକ୍ଜାମ୍ ଡେଟ୍ ଦେଇଛି କେତେ ନା 19 ଜାନୁଆରୀରେ ଏକ୍ଜାମ୍ ଡେଟ୍ ହେବ। ଏକ୍ଜାମ୍ ଅଛି 19/1ରେ ଏକ୍ଜାମ୍ ହେବ। ତ 12/1ରେ ତୁମର ଆସିଯିବ ଆଡ଼ମିଟ୍ କାର୍ଡ଼, ୱେଷ୍ଟର ଆଡ଼ମିଟ୍ କାର୍ଡ଼ ଆସିଯିବ 12/1ରେ। ଏକ୍ଜାମ୍ ହେବ 19/1ରେ। ତ ସେଇ ଦୁଇଟା ପେପର୍ ହେବ। ଗୋଟେ ଫାର୍ଷ୍ଟ ପେପର୍ ହେବ 9ଟାରୁ 11:30, ସେକେଣ୍ଡ ପେପର୍ ହେବ କେତେ ନା 1:30ରୁ 4ଟା। ତ ଏଇଟା ହେଉଛି ତୁମର ଲାଟେଷ୍ଟ ଇନଫର୍ମେସନ୍। ଆଉ ଗୋଟେ ଜିନିଷ ଏଠି ଦେଇଛି, the last date of submission application form shall extended ହେବନି, ନୋ ସର୍କମଷ୍ଟାନ୍ସ, ମାନେ ହେବାର ହିଁ ନାହିଁ। ତା ମାନେ ତୁମର ଏଇ ଯେଉଁ ଡେଟ୍ ଦେଇଛି ଯେତିକି ଦିନ, ସେତିକି ଦିନ ଭିତରେ ତୁମକୁ ଫର୍ମ ଆପ୍ଲାଏ କରିଦେବା ପାଇଁ ପଡ଼ିବ। ତୁମେ ଲାଷ୍ଟ ଯାଏଁ ୱେଟ୍ କରିବନି କି ହେଉଛି ଆହୁରି ଡେଟ୍ ଏକ୍ସଟେଣ୍ଡ ହେବ, ମୁଁ ଆପ୍ଲାଏ କରିବି। ତ ସେମିତି ହେବାର ହିଁ ନାହିଁ। ସେ ଏଠି ପୁରା କ୍ଲିଅର୍ ଲେଖିଦେଇଛି। ତ ଏକ୍ସଟେଣ୍ଡ ହେବାର ହିଁ ନାହିଁ। ତ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ରେ ହିଁ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଏ ଯେଉଁ 11 ତାରିଖରୁ 22 ତାରିଖ ଯାଏଁ। ଠିକ୍ ଅଛି? ତ ୟାର ବି ସେଇ ମାର୍କ ବି ରହିବ କେତେ? କ୍ୱାଲିଫାଏ ମାର୍କ ଯେଉଁ ସେଇ ହେଉଛି, କେବଳ you ଆର୍ଟା ରହିବ କେତେ ନା 68। କେବଳ you ଆର୍ଟା ରହିବ କେତେ? 68। ଆଉ ସବୁ ଯେତେ ରହିଲେ, ଏସ୍ ଇ ବି ସି ହେଉଛୁ, ଏସ୍ ଟି, ଏସ୍ ସି, ଏସବୁ ରହିବେ, ତାଙ୍କର କେତେ ନା 53। 53 ରଖିଲେ କ୍ୱାଲିଫାଏ। ଠିକ୍ ଅଛି, thank you.